ଶହୀଦ ସୁଧୀର କୁମାର ଟୁଡ଼ୁ ସେ ନକ୍ସଲମାନଙ୍କ ସଙ୍ଗେ ଯୁଦ୍ଧ କରିକି ଶହୀଦ ହୋଇଥିଲେ। ସେ ଟପ୍ ମୋଷ୍ଟ ପିସ୍ ଆୱାର୍ଡ଼ ଶୌର୍ଯ୍ୟ ଚକ୍ର ପାଉଛନ୍ତି। ଆମେ ସବୁ ଲୋକ ପ୍ରାଉଡ଼ ଅଛୁ, ଆମେ ହୋଲ୍ ଷ୍ଟେଟ୍ ଇଜ୍ ପ୍ରାଉଡ଼ ଅଫ୍ ହିମ୍। ହାଇଏଷ୍ଟ ଆୱାର୍ଡ଼ ଅଛି, ପିସ୍ ଆୱାର୍ଡ଼ ଅଛି। ଅର୍ ତାଙ୍କ ଫ୍ୟାମିଲିଜ୍ ଅଛନ୍ତି, ତାଙ୍କୁ ଆମେ କହୁଛୁ କି ହ୍ୱାଟ୍ ଏଭର୍ ପ୍ରୋବ୍ଲେମ୍ ଇଜ୍ ଦେୟର୍, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ପୋଲିସ୍ ଆଡ଼ମିନିଷ୍ଟ୍ରେସନ୍, ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସବୁ ପ୍ରୋବ୍ଲେମ୍କୁ ସଲ୍ଭ କରିବେ। କିଛି ପ୍ରୋବ୍ଲେମ୍ ହେବେ, ୱି ଆର୍ ଷ୍ଟାଣ୍ଡିଂ ୱିଥ୍ ଦେମ୍। ଥ୍ୟାଙ୍କ ୟୁ। ଯେତେ ଜିନିଷ ସବୁ ଆମେ ଚେଷ୍ଟା କରୁଛୁ, ସବୁ ଜିନିଷ ସେ ପାଇବେ, ସେ କିଛି ପ୍ରୋସେସ୍ ଅଛି, ସବୁ ଜିନିଷ ପାଇଯିବେ, ଆମେ ଇନ୍ସ୍ୟୋର୍ କରିବୁ। ଆଜି ବହୁତ ଗର୍ବର ଦିନ ଯେ ଭାଇଙ୍କର ମାଉ ସହିତ ଲଢ଼େଇ କରି ଆଜି ଶହୀଦ ହୋଇଛନ୍ତି। ସେଇ ଶହୀଦର ମର୍ଯ୍ୟାଦା ପାଇଁ ଆଜି କେନ୍ଦ୍ର ସରକାର ଯେଉଁ ସୂର୍ଯ୍ୟ ଚକ୍ର ଆୱାର୍ଡ଼ ପ୍ରସ୍ତୁତ କରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଆଉ ଗର୍ବ ବହୁତ ଅନୁଭବ କରୁଛୁ। ପରିବାର ମହଲରେ ଖୁସି, ବହୁତ ଖୁସି। ଅଭିଯୋଗ ତ ମୁଁ ମିଡ଼ିଆ ଆଗରେ ଆଗରୁ କହିଥିଲି, ଏବେ ଆଉ ସେମିତି ଅଭିଯୋଗ ନାହିଁ। ଆଇ.ଜ ସାର୍ ଯାହା କହିଦେଲେ ଆମର, ମୁଁ ଭାବୁଛି ପ୍ରାୟ ନିହାତି ସକ୍ସେସଫୁଲ୍ ହେବ, ତେଣୁ ମୁଁ ଆଉ କିଛି କହିବାର ନାହିଁ।